Hey guys, welcome back to my YouTube channel Babushan Suman lifestyle. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ କାଲି କହିଥିଲି, ମୁଁ ଆଜି ଆପଣଙ୍କ ପାଇଁ ନଟିଆର ତ ଭିଡ଼ିଓ ନେଇକି ଆସିଛି। ଆଉ ଚାଲନ୍ତୁ ଶୁଣିବା ନଟିଆର ଷ୍ଟୋରି। ଆଉ ଆଜି କ'ଣ ହେଇଛି ନା, ନଟିଆ ତା ବାପା ଘରକୁ ଯାଇ ତାର ଭଉଣୀ ଘରକୁ ଯାଇଛି, ଆଉ ଗାଣ୍ଡୁ ବି ଯାଇଛି ତା ଭଉଣୀ ଘରକୁ, ମାନେ ଟିକେ ଜିନିଷପତ୍ର ଏମିତି ଦେବା ପାଇଁ ଯାଇଛନ୍ତି। ଆଉ ବାଟରେ ନଟିଆ କହୁଛି, ଆରେ ଗାଣ୍ଡୁ, ଭଉଣୀ ଘର ତ କେତେ ଦୂର, ଚାଲେ ଯାଇକି ସୁକୁଟା ଦୋକାନରେ 2ଟା ବରା ଖାଇବା। ତାପରେ ଗାଣ୍ଡୁ କ'ଣ କହିଲା? ଗାଣ୍ଡୁ କହିଲା, ଆଲେ ନତ୍ୟା, ଆଲେ ସେଦିନ ତ ବଲା ଖାଇକି ମୋର ଦେହ ଝାଲା କହୁଥିଲା, ହେଲେ ଆଲେ ମୁଁ ଖାଇବିନି, ତୁ ଖାଇଦେ। ନଟିଆ ତ ଜାଣିଛନ୍ତି, ସବୁବେଳେ ତାକୁ ଭୋକ ଲାଗେ, ସେ ମୋଟୁ ପତଲୁ ହେରିକା ସବୁବେଳେ ଖାଏ ଖାଲି। ସେମାନେ ତ ଖାଇ ଚାଲିଛନ୍ତି ପୁରା। ଆଉ ଯେତେବେଳେ ଖିଆ ସରିଲା, ତାପରେ ପୁଣି ଚାଲି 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 ଯାଇଛନ୍ତି ଆଉ ତାଙ୍କର ଭଉଣୀ ଘରେ ପହଞ୍ଚିଲେ। ଆଉ ନଟିଆର ଭଉଣୀ ବି ଦେଖିଲା ସେମାନଙ୍କୁ, 2 ଜଣଙ୍କୁ ଦେଖି ଖୁସି ହେଲା। ଆଉ ଗାଣ୍ଡୁ ନଟିଆକୁ ପଚାରୁଛି, ଆଲେ ନତ୍ୟା, ଆଲେ ତୋ ଭଉଣୀ ଚାହିଁଥିଲେ ତ ଆଉ ଗୋଟେ ଝିଅ ଥାନ୍ତି ଦେଇତା କିଏ ଗଲେ? ଗାଣ୍ଡୁ ତ ଜାଣିଛନ୍ତି ସବୁ, ମାନେ ଲାଇନ୍ ମାରିବାରେ ପୁରା ଆଗେ। ଆଉ ନଟିଆ କହୁଛି, ବିରୁ ପାଟି କରୁନି, ସେ ତାଙ୍କୁ ଦାଦାଙ୍କ ଝିଅ, ତୁ ଏମିତି ଲାଇନ୍ ମାରିବୁ ତ ତୋ ଗାଲ ମାରିକି ଫଟେଇ ଦେବ। ଗାଣ୍ଡୁ ତ ସବୁବେଳେ ସମସ୍ତଙ୍କୁ ଲାଇନ୍ ମାରି ମାରି ମାରେ। ଆଉ ସେ ତ ପୁରା ଟିକେ କଣ୍ଟ୍ରୋଲରେ ରହିଲା ନଟିଆ କହିବାରୁ। ଆଉ 2 ଜଣ ଖାଇ ପିଇକି ବାହାରିଲେ ସେତେବେଳେ ଘରରୁ। ନଟିଆର ଭଉଣୀ କିଛି ତାଙ୍କୁ ପଇସା ଦେଇଥିଲା, ଆଉ ରଖିତା ଭାଇ, ଗଲାବେଳେ ତୁ ଖର୍ଚ୍ଚ କରିକି ଯିବୁ। ଆଉ ନଟିଆ ତ ବାପାଙ୍କୁ ପଇସା ନ ଦେଇକି ବାଟରେ ପୁରା ଆସିଲା ବେଳେ ଯେତିକି ଉଡ଼େଇଛି କହିବାକୁ ନାହିଁ। ଆଉ ବାଟରେ ଗୋଟେ ମୋବାଇଲ ଦୋକାନ ଗୋଟେ ପଡ଼ିଲା। ନଟିଆ କହୁଛି, ଗାଣ୍ଡୁ ଚାଲେ ଯିବା, ମୋବାଇଲଟିକୁ ଟିକେ ନୂଆ କିଣିବା, ଦେଖି ମୋ ଭଉଣୀ ମୋତେ କେତେ ପଇସା ଦେଇଛି। ତାପରେ ଗାଣ୍ଡୁ କ'ଣ କହୁଛନ୍ତି ନା, ଆଲେ ନତ୍ୟା ନତ୍ୟା, ଆଲେ ତୋ ବାପା ତ ତୋ ଭଉଣୀ ତ ତୋ ବାପାକୁ ପଇସା ଦେବାକୁ ଦେଇଛି, ତୁ ଯଦି ମୋବାଇଲରେ କିଣିଦେବୁ ତୋ ବାବା ତ ଲାଗିବଲେ ନତ୍ୟା। ତାପରେ ଫେର ନଟିଆ କହୁଛି, ନାଇଁ ନାଇଁ ଗାଣ୍ଡୁ ଯା, ମୋ ବାପା କିଛି କହିବେନି, ତୁ କିଣିବାର ଅଛି ସେ କିଣିବା, ନହେଲେ ତୁ ବି ଯା। 2 ଜଣ ଯାକ ବୁଝିବାର ନାହିଁ, ଗଲେ ମୋବାଇଲ କିଣିଲେ, ମୋବାଇଲ କିଣିକି ନେଇ ଦେଉଛନ୍ତି। ଆଉ ତା ବାପା ଯେତେବେଳେ ଜାଣିଲେ, ନଟିଆର ବାପା ଜାଣିଲେ, ଫୁଲ୍ ରାଗି, ମାନେ ଏମିତି ମାଡ଼ ଯେ କହିବାକୁ ନାହିଁ, ଫୁଲ୍ ମାଡ଼। ଫୁଲ୍ ନେଇ ସେ ଫୋନ୍ ନେଇ ଛଡ଼େଇକି ରଖିଲେ। ଆଉ ସେ ଫୋନ୍ ନେଇକି ତାକୁ ରିଟର୍ଣ୍ଣ କଲେ, ପୁଣି ପଇସା ଆଣିଲେ, ତା ଭଉଣୀ ପାଖକୁ କଲ୍ କଲେ, ସେ ଏତିକି ମୋର ପଇସା ଆଣିଛି, ସେତିକି ଆଣିଛି, ପୁରା ତାକୁ ନେଇ ଦେଲେ ଫିର୍ ସେ। ଆଉ ତାପରେ ନଟିଆ ଯାଇକି ଗାଣ୍ଡୁର ଘରେ ଅଛି। 2 ଜଣ ଯାକ ପୁଣି କୁଆଡ଼େ ବୁଲିବାକୁ ବାହାରିବାରେ ଲାଗିଛନ୍ତି। ଆଉ ପୁଣି ସନ୍ଧ୍ୟା ବେଳକୁ ଗାଣ୍ଡୁ କହୁଛି, ଆଲେ ନତ୍ୟା, ମୁଁ ତୋତେ ଦା କହୁଥିଲି, ତୁ କେତେ ବୁଝିଲୁନୁ, ତୋ ବାପା ତୋତେ ମାଲି ମାଲିକିଲି ତୋ ଗାଲ ଫତେଇ ଦେଲେ। ସେତେବେଳେ ଟାଇମ୍ କି ଆମର ମେନ୍ କ୍ୟାରେକ୍ଟର ବଂଶୀ କାକା ଏଣ୍ଟ୍ରି। ହଁ ରେ ବାପା, ତୋତେ କେତେ କହିଲି, କିଛି ବୁଝିଲୁନୁ, ବାପାର ନ କଥା ଶୁଣିଲେ ଏମିତି ଅବସ୍ଥା ହବ। ଯାରେ ବାପା ଯାହା ଡାଙ୍ଗ ବୁଝିଲୁ, ମୋ ମୁଣ୍ଡ ଟେନସନ୍ କରନି, ଯାଇକି ମୋ ମହୁ ବୋତଲ ଟାଣରେ ବାପା। ବଂଶୀ କାକା ତ ସବୁବେଳେ ଏମିତି ମଜା କରନ୍ତି, ଆଉ ତାଙ୍କର ବି ମଜା ବି ବହୁତ ବି ଭଲ ଲାଗେ ଆମକୁ। ଆଉ ଆଜିର ଭିଡ଼ିଓ ତ ଦେଖିଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ଆଗାମୀ ଅଧାରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ଆଜି ଯାଏଁ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।